ଆସିବା ନିର୍ବାଚନ ଖବରକୁ। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇସାରିଛି। 4 ଲୋକସଭା 28 ବିଧାନସଭା ପାଇଁ ଚାଲିଛି ମତଦାନ। 217 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ଇଭିଏମ୍ରେ ବନ୍ଦ ହେବ। ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁରରେ ଚାଲିଛି ନିର୍ବାଚନ। 60 ଲକ୍ଷ ମତଦାତା ନିଜର ମତଦାନ କରୁଛନ୍ତି। ତେବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲସୀସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଥମ ପର୍ଯ୍ୟାୟ ଭୋଟ୍ ସକାଳ 7 ସମୟରେ ଅନୁଷ୍ଠିତ ହୋଇଛି। ଏହି କେନ୍ଦ୍ରଠାରେ ବାଲେଶ୍ୱର ଗ୍ରାମର 4 ୱାର୍ଡ ବିଶିଷ୍ଟ 1003 ଜଣ ଭୋଟର ମତଦାନ କରିବା ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି। ସେପରି କେସିଙ୍ଗା ଏନ୍ଏସିର 12 ୱାର୍ଡରେ ଭୋଟରମାନେ ବିଭିନ୍ନ କେନ୍ଦ୍ରକୁ ଯାଇ ଲମ୍ବା ଧାଡ଼ି ମଧ୍ୟ ଲଗାଇଛନ୍ତି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 12 ପଞ୍ଚାୟତରେ ଭୋଟ୍ ଅନୁଷ୍ଠିତ ହୋଇଯାଇଛି। ଭୋଟ୍ ଦେବା ପାଇଁ ସମସ୍ତ ପୁରୁଷ, ମହିଳା, ଯୁବକ ଯୁବତୀମାନେ ଆନନ୍ଦ ସହିତ ଭୋଟ୍ କେନ୍ଦ୍ରଗୁଡ଼ିକରେ ସୁଅ ଛୁଟିବା ଦେଖିବାକୁ ମିଳିଛି। ସେପରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଭୋଟ୍ ଅନୁଷ୍ଠିତ ହୋଇଯାଇଛି। ଆଜି ଗୋଟେ ଇଲେକ୍ସନ୍ ଚାଲିଛି, ବହୁତ ଖୁସିର କଥା। ଶାନ୍ତି ସୁରକ୍ଷାରେ ବାଲ୍ସି ଗ୍ରାମର ଭୋଟ୍ ଚାଲିଛି, କାହା ଗଣ୍ଡଗୋଳ ହେଉନି, ପୁରା ଶାନ୍ତିରେ ଚାଲିଛି। ମୁଁ ଆଜି ଭୋଟ୍ ଦେବା ପାଇଁ ବହୁତ ଖୁସି ଲାଗୁଛି, ପୁରା ଫାଷ୍ଟ ଟାଇମ୍ ଭୋଟ୍ ଦେଉଛି। ଯେହେତୁ ସରକାରମାନେ ଯେଉଁ ସରକାର ବି ଜିତିବ ଆମକୁ ଭଲ ଭାବରେ ଦେଖିବାକୁ ପାଇବେ। ମୋର ଅନୁଭୂତି ସବୁ ଭଲ ଅଛି, ମୋତେ ଭଲ ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବାର ଲାଗି କେବେ ନେଇ ଦେଇଥାଏ ଯେ ଫାର୍ଷ୍ଟ ଟାଇମ୍ ମୋତେ ପୁରା ଏତେ ଖୁସି ଲାଗୁଛି ଯେ ଭୋଟ୍ କିଏ ଜିତିଲେ ମୋତେ ଭଲ ଲାଗ୍ବା। ସେଥିର୍ଲାଗି ମୁଇଁ ଦୟାକରି ସବୁ ଲୋକେ ଗୋଟେ ଅନୁରୋଧ କରୁଛେ ଯେ ଭୋଟ୍ ଯାହାକେ ବି ଦଉଛ ଭଲ କରିଦିଅ। ଜଗତ କଲ୍ୟାଣ କରୁ ଯେବେ ମନ ଜଞ୍ଜାଳ ପଥକୁ ଛାଡ଼, ଜଞ୍ଜାଳର ପଥ ଅଟେ ମହାଗାଡ଼, ଭାଙ୍ଗିଯାଏ ହାଡ଼ଗଡ଼। ଦେଶବାସୀ ଯେ ନାଡ଼େ ମତଦାନ ଥାଏ ବା ମତାମତ ଥାଏ ଭାରତର କଲ୍ୟାଣ ପାଇଁ, ସେହି କଲ୍ୟାଣ ଆମେ ବି ମଧ୍ୟ ଚାହୁଁ। ଭାରତର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ ଯେଭଳି ଭାବରେ ଭକ୍ତମାନେ କହନ୍ତି, ଆମେ ବି ଭୋଟିଅର ଆକାରରେ କହୁଁ ଭାରତର କଲ୍ୟାଣ ହେଉ।